ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକା ହୋଇସାରିଲା ପରେ ନୁହେଁ, ବରଂ ଆଗୁଆ ତଥ୍ୟକୁ ଆପଣମାନଙ୍କ ଆଗରେ ପ୍ରଦାନ କରିଥିଲୁ ଏକ ଭିଡ଼ିଓରେ। କିଛି ଜ୍ୟୋତିର୍ବିଦମାନଙ୍କର ଗଣନାକୁ ନେଇ ଆଉ ମାଳିକାର କିଛି ସତ୍ୟ କଥାକୁ ନେଇ ଆମେମାନେ ଟପିକର ନାମ ରଖିଥିଲୁ, ଜୁଲାଇ 28 ପର୍ଯ୍ୟନ୍ତ ଘଟିବ କିଛି ଭୟଙ୍କର ଘଟଣା, ଆମେ ବଞ୍ଚିବା ତ? ଆପଣ ଦେଖନ୍ତୁ ଥମେଲକୁ, ଆଉ ଆପଣମାନେ ମଧ୍ୟ ଆମ ଭାବ ଦିବାକର ଚ୍ୟାନେଲର ଭିଡ଼ିଓକୁ ଯାଇ ଦେଖିପାରିବେ। ଏଇଥିପାଇଁ କହୁଛୁ ଯେ ଆମେ ଆଗୁଆ ଆପଣମାନଙ୍କ ଆଗରେ ରଖିଥିଲୁ ଏ ତଥ୍ୟକୁ ଯେ କି ଜ୍ୟୋତିର୍ବିଦ କହୁଛନ୍ତି ଯେ ତୀର୍ଥରେ ଅନେକ ଲୋକ ମରିବେ। ତା ସହିତ ଯେତେବେଳେ ବିନଶନର ଯୋଗ ମଧ୍ୟ ପଡ଼ିବ, ସେତେବେଳେ ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେ କି ସ୍ଥଳ ଭାଗରେ, ଜଳରେ, ଆକାଶରେ ମଧ୍ୟ ଅନେକ ଲୋକ ମରିବେ, ଆଉ ଯାହାଦ୍ୱାରା ଭୟଙ୍କର ଦୁର୍ଘଟଣା ମଧ୍ୟ ଘଟିବ, ମୃତ୍ୟୁର ତାଣ୍ଡବ ଚାଲିବ। ମହାପୁରୁଷ ଲେଖିଛନ୍ତି ଯାହାକି ବେଶୀ ଭାବରେ ଜୁଲାଇ ଆପଣଙ୍କର ରହିଛି ଯେଉଁ 27 ତାରିଖ ପର୍ଯ୍ୟନ୍ତ, ଯେଉଁ ଜ୍ୟୋତିର୍ବିଦଙ୍କ ଗଣନା ଅନୁସାରେ ତାକୁ ମଧ୍ୟ ଆମେ ପ୍ରଦାନ କରିଥିଲୁ। ଆଉ ମାଳିକାର କଥା ଅନୁଯାୟୀ ମୀନସନର ଯୋଗ, ଯାହାକି ଆପଣଙ୍କର 2027 ଜୁନ ମାସ ପର୍ଯ୍ୟନ୍ତ ଭୟଙ୍କର ଭୟଙ୍କର ଘଟଣା ସବୁ, ସଡ଼କ ପଥରେ ଆପଣଙ୍କର ମହାମାରୀ ମଧ୍ୟ ଆସିବ, ଏସବୁ ଦୁର୍ଘଟଣା ଘଟିବ, ଏସବୁ ନିଶ୍ଚିନ୍ତ ଭାବରେ ତାହା ସତ୍ୟ ହୋଇ ଚାଲିଛି। ଆଉ ଏବେ ସେଇ ସତ୍ୟତାକୁ ଆପଣମାନେ ଉପଲବ୍ଧି କରିସାରିଲେଣି। ତୀର୍ଥରେ ଅନେକ ଲୋକ ମୃତ୍ୟୁବରଣ କରିବାର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଭକ୍ତବନ୍ଧୁ, ତୀର୍ଥରେ ମରିବେ ପୁଣି ଅନେକ, ତାପରେ ମରିବେ ଧନିକ ଲୋକ। ମହାପୁରୁଷ ଲେଖିଛନ୍ତି ଯଶବନ୍ତ ଦାସଙ୍କର ଭବିଷ୍ୟ ମାଳିକା। ଭକ୍ତବନ୍ଧୁ, ତୀର୍ଥରେ ଅନେକ ଲୋକ ମରିବା ସହିତ ତାପରେ ଧନିକ ଲୋକ ମୃତ୍ୟୁବରଣ କରିବେ ବୋଲି ମହାପୁରୁଷ ମଧ୍ୟ ଲେଖିଛନ୍ତି। ଯେଉଁ ଧନବାନ ଲୋକ, ମୃତ୍ୟୁ କାହାକୁ ଛାଡ଼ିନି। ଅନେକ ଲୋକ ମରିବେ, ତୀର୍ଥରେ ମଧ୍ୟ ଅନେକ ଲୋକ ମରିବେ, ଯାହାକି ହେଲିକପ୍ଟର ଦୁର୍ଘଟଣା ହେଉ ବା ଆପଣଙ୍କର ଏବେ ଶ୍ରୀମନ୍ଦିରରେ ଆପଣଙ୍କର ରଥଯାତ୍ରାରେ ଦଳା ଚକଟାରେ 3ଟି ଲୋକଙ୍କର ବହୁମୂଲ୍ୟ ଜୀବନ ଚାଲିଯାଇଛି। ଆମେ ସେ ଶୋକ ସନ୍ତାପ ପରିବାର ବର୍ଗକୁ ମହାପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ ବା ସେ ଆତ୍ମାର ସଦ୍ଗତି କାମନା କରୁଛୁ। ଭକ୍ତବନ୍ଧୁ, ଏଭଳି ଦୁଃଖ କାହାକୁ ଦିଅନ୍ତୁ ନାହିଁ। ସେ ପୁଅକୁ ଦେଖିଲେ ଆଖିରୁ ଲୁହ ଗଡ଼ି ଯାଉଛି, ମା ମା ହୋଇ ଯେତେବେଳେ ବିକଳ ହେଉଛି, ଆଉ କେହି ବି ଦଳା ଚକଟାରେ ସେ ମାଆକୁ ଉଠେଇ ନଥିଲେ ଯେତେବେଳେ ଦଳା ଚକଟାରେ ସେ ମା ପଡ଼ିଯାଇଥିଲା। ଏ କଥାକୁ ସବୁ ଶୁଣି ସାରିଲା ପରେ ଆପଣଙ୍କ ମୁଣ୍ଡ ମଧ୍ୟ ବୁଲେଇ ଦେଉଥିବ। ଭକ୍ତବନ୍ଧୁ, ତାହା ପ୍ରଶାସନର ଅବହେଳା ହେଉ ବା ଅତ୍ୟଧିକ ଭିଆଇପି ମାନଙ୍କୁ ଛାଡ଼ିବା ଦ୍ୱାରା ଯେଉଁଭଳି ବିଶୃଙ୍ଖଳା ଘଟିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଥିପାଇଁ ମଧ୍ୟ ସରକାର କ୍ଷମା ମାଗୁଛନ୍ତି, ଆଉ ଯାହାଦ୍ୱାରା କିଛି ନା କିଛି ତ୍ରୁଟି ରହିଛି। ମହାପ୍ରଭୁ ସବୁ ଜଗନ୍ନାଥଙ୍କର ଇଚ୍ଛା ଯେଉଁମାନେ କହିଦେଉଛନ୍ତି, ଏ କଥା ସମ୍ପୂର୍ଣ୍ଣ ରୂପେ ଏଇଥିପାଇଁ ମୁଁ ଭୁଲ ବୋଲି କହିବି। ଯଦି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପେ ଇଚ୍ଛା, ମୋଦକ ଚୋରି ହେବା କ'ଣ ଜଗନ୍ନାଥଙ୍କର ଇଚ୍ଛା ଥିଲା? ଭକ୍ତବନ୍ଧୁ, ଦାରୁ ଚୋରି ହେବା ଘଟଣା କ'ଣ ମହାପ୍ରଭୁଙ୍କର ଇଚ୍ଛା ଥିଲା? ତେଣୁ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତ ବେଳେବେଳେ ଆମେ ନିଜ ଇଚ୍ଛାଟାକୁ ଜଗନ୍ନାଥଙ୍କ ଇଚ୍ଛା ଉପରେ ଲଦି ଦଉ। ଆଉ ଯଦି ଅନେକ ଲୋକ କହୁଛନ୍ତି ଯେ ଜଗନ୍ନାଥଙ୍କର ଦର୍ଶନ ଅଟକି ଯାଇଥିଲା, ଯାଉ 2 ଦିନ ରଥ ହେଲା ବୋଲି ଲୋକମାନେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ତ ଏ ଯାତ୍ରା ବନ୍ଦ କରିଦେଇ ମହାପ୍ରଭୁଙ୍କର ରଥ ଉପରେ 5 7 ଦିନ ରଖି ଦିଆଯାଉ, ଆଉ ଯାହାଦ୍ୱାରା ଅନେକ ଲୋକ ରଥ ଉପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତ ଏହା କାରଣ ହେଉଛି ଆପଣଙ୍କର ବିଶେଷ ଭାବରେ ଅନ୍ୟମାନଙ୍କର ଅହଙ୍କାର। ଇଏ ଜଗନ୍ନାଥଙ୍କର ଇଚ୍ଛା ବିଲକୁଲ ନୁହେଁ। ଆମେ ଜଗନ୍ନାଥଙ୍କୁ କାଠ କଣ୍ଢେଇ ଭାବିବା ନୁହେଁ। ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତାଙ୍କ ଇଚ୍ଛା ଉପରେ ଛାଡ଼ି ନିଜ ଇଚ୍ଛାକୁ ତାଙ୍କ ଉପରେ ଲଦି ଦେବା ଇଏ ବିଲକୁଲ ଠିକ୍ ନୁହେଁ। ଆଉ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ଯେଉଁ ଦଳା ଚକଟା, ଏ ଯେଉଁ ମୃତ୍ୟୁର କାରଣ ମଧ୍ୟ ଅନେକ ଲୋକ ଆପଣମାନେ ଦେଖିଥିବେ, ଯେଉଁମାନେ ଟୋକା ଟାକଳିଆ କେବଳ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି କେବଳ ଚେଙ୍ଗେଡ଼ାମି କରିବା ପାଇଁ। ସେମାନଙ୍କ ନାଁ ଅଛି ଭାବ, ନାଁ ଅଛି ଭକ୍ତି। ଆପଣ ମଧ୍ୟ ଅନୁଭବ କରିଥିବେ, ଯେଉଁଠି ବୟସ୍କ ଲୋକମାନେ ମଧ୍ୟ ରହିଛନ୍ତି, ଚାପି ଦେବେ ତାଙ୍କୁ ପୁରା। ଆଉ ଏଇଭଳି ଭାବରେ ସୁରକ୍ଷା ତ ଦୂରର କଥା, ଆଉ ଏପଟେ ଭିଆଇପିଙ୍କ ସୁରକ୍ଷାରେ ଲାଗିଯାଇଥିବେ ପୋଲିସ। ମୁଁ ମଧ୍ୟ ଅନେକ ଥର ରଥଯାତ୍ରାକୁ ଯାଇଛି, ଆଉ ସେ ଭିଡ଼ ଭିତରେ ମଧ୍ୟ ମହାପ୍ରଭୁଙ୍କ ରଥକୁ ଟାଣିଛି। ଏବେ କିନ୍ତୁ ପ୍ରତ୍ୟକ୍ଷ ଧାରା ବିବରଣୀ ଆମର ଯେହେତୁ ଚ୍ୟାନେଲ ମାନଙ୍କରେ ପଡ଼ୁଛି, ଆମେ ଦିନ ତମାମ ମଧ୍ୟ ଟିଭିକୁ ଦେଖି ଆପଣଙ୍କୁ ଜଗନ୍ନାଥଙ୍କର କଥା ତଥ୍ୟ ମଧ୍ୟ ରଖୁଛୁ। ଭକ୍ତବନ୍ଧୁ, ଦିନ ତମାମ ଟିଭି ଉପରେ ଆମର ଲକ୍ଷ୍ୟ କୋଉଠି କ'ଣ ହେଲା ଟିକିନିଖି ଘଟଣା। ତେଣୁ ଯାହା ଜଣାପଡ଼ୁଛି, ମହାପ୍ରଭୁଙ୍କର ଏ ଯେଉଁ ଦରବାର ରଥଯାତ୍ରା ଯେଉଁ ଅଘଟଣ ଘଟିଲା, ନିଶ୍ଚିନ୍ତ ଅତ୍ୟଧିକ ଭିଆଇପି ମାନଙ୍କୁ ଭିତରକୁ ଛାଡ଼ିବା, ଗାଡ଼ି ଠାରୁ ଆରମ୍ଭ କରି ଭିଆଇପିଙ୍କୁ ଭିତରେ ଛାଡ଼ିବା, ଆଉ ବିଶେଷ ଭାବରେ ବହୁତ ଅନେକ ଭକ୍ତମାନେ ଜାଣି ରଖିବା ଦରକାର ଯେ ରଥକୁ ଓଲଟିଲେ ଥରଟିଏ ମହାପ୍ରଭୁଙ୍କର ରଥକୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନା। ଯଦି ଆମେ ଗୋଟିଏ ଥର ଜଗନ୍ନାଥଙ୍କ ରଥକୁ ଦର୍ଶନ କରିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଯେ ଏ ବର୍ଷ ଗଲେ ଅନ୍ୟମାନଙ୍କୁ ଦର୍ଶନ କରିବାର ଟିକେ ସୁବିଧା ଦିଅନ୍ତୁ। ଆମେ ପ୍ରତିବର୍ଷ ଯାଇ ଭିଡ଼ ସୃଷ୍ଟି କରିବାର ଆବଶ୍ୟକ ବିଲକୁଲ ନାହିଁ। ଏହାଦ୍ୱାରା ମୁଖ୍ୟ ମୁକ୍ତି ଯେ ମିଳିଯିବ ତା ନୁହେଁ। ଥରଟିଏ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କଲେ ମୋକ୍ଷ ମୁକ୍ତି ମିଳି ହିଁ ଯିବ। ତେଣୁ ସବୁଥରକ ଯେ ରଥଯାତ୍ରାକୁ ଆମେ କମ୍ପଲସରି ଯାଇ ସେଠି ଭିଡ଼ ସୃଷ୍ଟି କରିବା ଏ କଥା ନୁହେଁ, ଅନ୍ୟକୁ ସୁଯୋଗ ଦେବା। ଏ ବର୍ଷ ଆମେ ଗଲେ ଆର ବର୍ଷ ଅନ୍ୟ ଭକ୍ତମାନେ ଯାଆନ୍ତୁ, ମହାପ୍ରଭୁଙ୍କୁ ସୁରୁଖୁରୁରେ ଆନନ୍ଦରେ ଟିକେ ଦର୍ଶନ କରନ୍ତୁ। ଭକ୍ତବନ୍ଧୁ ପାଖରେ ଯେତିକି ସେବାୟତ ରହିଛନ୍ତି, ପୋଲିସ ପ୍ରଶାସନ, ରଥ ଆନନ୍ଦରେ ଗଢ଼ିବ, କିଛି ଏଥିରେ କିଛି ସନ୍ଦେହ ନାହିଁ। ତ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଏ ବର୍ଷ ଆମେ ଗଲୁ ଯେ 2-4 ବର୍ଷ ଆମେ ଘରେ ରହି ମଧ୍ୟ ଡିଜିଟାଲରେ ରଥଯାତ୍ରା ମହାପ୍ରଭୁଙ୍କର ଏବେ ଟିଭିରେ ମୋବାଇଲରେ ସବୁ ଲାଇଭ୍ ଆସୁଛି, ଆମେ ଆନନ୍ଦରେ ଦେଖିବା, ତା ସହିତ ଜଗନ୍ନାଥଙ୍କର କଥା ଶୁଣିବା, ଆଠୁ ଆନନ୍ଦ କ'ଣ ହେଇପାରେ? ତେଣୁ ବୟସ୍କ ଲୋକମାନଙ୍କୁ ପ୍ରଥମେ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ଆଉ ସମସ୍ତେ ଯଦି ଏକାକାଳୀନ ଜଗନ୍ନାଥଙ୍କ ପାଖକୁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଯିବେ, ଭିଡ଼ ହିଁ ହେବ। ଅତ୍ୟଧିକ ଭିଡ଼କୁ କେଉଁ ପୋଲିସ ରୋକିପାରିବନି, କେଉଁ ପ୍ରଶାସନ ରୋକିପାରିବନି। ବହୁ ସଂଖ୍ୟା ଲୋକ ମୃତ୍ୟୁର ମଧ୍ୟ କାରଣ। ଅନେକ ଜାଗାରେ ଦଳା ଚକଟା। ଆପଣଙ୍କର କୁମ୍ଭ ବେଳା ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଲୋକ ଯେତେବେଳେ ଆସିଲେ, ସେଠି କ'ଣ ହେଲା ନା ଶୋଇଥିବା ଅବସ୍ଥା ଲୋକମାନଙ୍କ ଉପରେ ପଡ଼ିଗଲେ। ତେଣୁ ଏଥିପାଇଁ ତାକୁ ରୋକିବ କିଏ? ରାତି ଅଧରେ ଏଭଳି ମଡ଼ା ଚକଡ଼ା ହେବେ, ତାକୁ ରୋକିବ କିଏ? ତେଣୁ ନିଶ୍ଚିନ୍ତ ଭାବରେ, ତେଣୁ ଭକ୍ତମାନେ ମଧ୍ୟ ବୁଝିବା ଦରକାର। ଆଉ ପଳାଇମି ଯାଉଛନ୍ତି କେବଳ ଚେଙ୍ଗଡ଼ାମି କରିବା ପାଇଁ, ଜଗନ୍ନାଥଙ୍କ ରଥକୁ କିଏ ବାଁକୁ ବହେ ଟାଣିଲାନି ତ କିଏ ଡାହାଣକୁ ଟାଣିଲାନି, ଯେଉଁଠି ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୁଏ, ଅନେକ ଲୋକ ମୃତ୍ୟୁ। ଶ୍ରଦ୍ଧାରେ ଯାଇଥିବା ବୁଢ଼ୀ ମାଆଟିଏ ହଉ, ସ୍ତ୍ରୀ ଲୋକଟିଏ, ଭିଡ଼ ଭିତରେ ରଥ ଦୌଡ଼ି ଛୁଇଁ ପାରେ ନା, କାହିଁକି ନା ଏଭଳି ଭାବରେ ଗୋଟିଏ ଯେମିତି ସ୍ରୋତ ଚାଲି ଆସେ ତା ଭିତରୁ ଭଳି ଭାବରେ ଖାଲି ଟୋକା ଟାକରା ମାଡ଼ି ଆସିବେ ଅନ୍ୟକୁ, ଯେମିତି ସେମାନେ ତଳେ ପଡ଼ିଗଲେ ମାନେ ପ୍ରାଣ ଯିବା ଥୟ। ତ ସେମାନେ ନିଶ୍ଚିନ୍ତ ଭାବରେ ଭାବିବା ଦରକାର, ଆମେ ମହାପ୍ରଭୁଙ୍କ ରଥକୁ ଟାଣିବାକୁ ଆସୁ, ଆମେ ପ୍ରଥମେ ଅନ୍ୟକୁ ସୁରକ୍ଷା ଦେବା, ଯିଏ ଭାବରେ ଆସିছে ତାଙ୍କୁ ମଧ୍ୟ ଦର୍ଶନ କରିବା। ତେଣୁ କିଛି ଲୋକ ମଧ୍ୟ ଏମିତି ଭଲ ପିଲା ଥାଆନ୍ତି, ସମାଜସେବୀ ମଧ୍ୟ ଥାଆନ୍ତି, ଯେଉଁମାନେ ରଥରେ ଅନ୍ୟକୁ ସୁରକ୍ଷା ଦେବା ପାଇଁ ରଥଯାତ୍ରାକୁ ଯାଇଥାନ୍ତି। ଆଉ ସେମାନେ ମହାପ୍ରଭୁଙ୍କର ରଥ ଟାଣିବା ସହିତ ଅନ୍ୟମାନେ କେମିତି ରଥ ଦଉଡ଼ି ଛୁଅନ୍ତୁ, ଅନ୍ୟମାନେ କେମିତି ରଥ ଦଉଡ଼ି ଟାଣନ୍ତୁ, ଏଇଭଳି ଭାବରେ ତାଙ୍କ ମନୋବୃତ୍ତି ଥାଏ। ତାଙ୍କୁ ତ 100 ସାଲ୍ୟୁଟ୍ କରିବୁ, ଯେଉଁମାନେ ସେବାରେ ମଧ୍ୟ ମହାପ୍ରଭୁଙ୍କର ଅଛନ୍ତି। ଭକ୍ତବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ତେଣୁ କୌଣସି ନା କୌଣସି ଭୁଲ ତ୍ରୁଟି ନିହାତି ଅଛି, ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥୀ ହେବା। ମାଳିକା କିନ୍ତୁ ସତ୍ୟ ହେଉଛି, ଇଏ ହେଇନି କିଛି, ହେଇନି କିଛି। ଯଦି ଆମେ ସଚେତନ ନ ହେବା, ଦେଖ ଆଗକୁ କ'ଣ ହେଉଛି। ତୀର୍ଥରେ ଅନେକ ମୃତ୍ୟୁ କଥା ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଆଜି ମଧ୍ୟ ତାହା ସତ୍ୟ ହେଲା। ନୀଳାଚଳ ଧାମରେ ତାହା ସତ୍ୟ ହୋଇଛି। ତେଣୁ ଆଗକୁ ଯଦି ଆମେ ସଚେତନ ନ ରହିବା, ସବୁ ପ୍ରଶାସନ ଉପରେ ଛାଡ଼ିଦେବା, ଭକ୍ତ ଯଦି ସଚେତନ ନ ରହିବେ, ଭକ୍ତବନ୍ଧୁ, ଦୁର୍ଘଟଣା ପରେ ଦୁର୍ଘଟଣା ନିହାତି ଭାବରେ ଘଟିବ। ଆଗକୁ ବାହୁଡ଼ା, ସୁନାବେଶ ନିହାତି ଭାବରେ ସୁରୁଖୁରୁରେ, ନୀଳାଦ୍ରି ବିଜେ ମଧ୍ୟ ସୁରୁଖୁରୁରେ ହଉ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ, କାହିଁକିନା ମହାପୁରୁଷ ଲେଖିଛନ୍ତି ତୀର୍ଥରେ ଅନେକ ଲୋକ ମରିବେ। ଆଗକୁ ମଧ୍ୟ ଭୟଙ୍କର ଘଟଣା ସବୁ ତୀର୍ଥମାନଙ୍କରେ ଘଟିବ ମହାପୁରୁଷ ଲେଖିଛନ୍ତି। ଦଳା ଚକଟା ଠାରୁ ଆରମ୍ଭ କରି ଅଗ୍ନିରେ କେଉଁଠି ପୋଡ଼ିଲାଣି ତ କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲାଣି, ଅନେକ ଲୋକ ମୃତ୍ୟୁବରଣ କରିବେ। ସେଥିପାଇଁ ମଧ୍ୟ ସଚେତନ ହେବା ସହିତ ସେ ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ହେ ମହାପ୍ରଭୁ, ବିଶ୍ୱକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏଇ ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।